ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ କ୍ଲାସ୍ର ଅନୁଶୀଳନୀର 9 ନମ୍ବର, 10 ନମ୍ବର, 11 ନମ୍ବରର ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଚାଲ, ଆଜି ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ 9 ନମ୍ବର କୋଶ୍ଚିନ୍ର ଫାଷ୍ଟ ଆଇଟା ଦେଖିବା। ଦେଖ, ସେ ଏଠି ଗୋଟେ ଭେନ୍ ଡାଇଗ୍ରାମ୍ ଦେଇଛି। ଏଥିରେ ସେ କହିଛି, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ କେଉଁଟା? ଦେଖ, ସେଟ୍ ଏ କେଉଁଟା ଆଗେ ଲେଖିଦେଉଛି, ତାପରେ ତୁମେ ଆଇଡ଼ିଆ ଆସିଯିବ। ସେଟ୍ ଏ ହେବ 1, 3, 4, 5। ବୁଝିପାରିଲ ସେଟ୍ ଏ କେଉଁଟା? ସେଟ୍ ଏ ହେଉଛି ପୁରା ଏଇ ଜାଗାଟା, ଏତିକି ହେଉଛି ସେଟ୍ ଏ। ଠିକ୍ ଅଛି। ସେମିତି ଭାବରେ ସେଟ୍ ବି କେଉଁଟା? ସେଟ୍ ବି ଦେଖ, ସେଟ୍ ବି ହେବ ଏଇ ଜାଗାଟା। ଦେଖିପାରିଲ? ସେଟ୍ ବି ଲେଖିଦେବା ଏଠି। ସେଟ୍ ବି କ'ଣ ହେବ? 4, 5, 2, 6, 7। ବର୍ତ୍ତମାନ first I, first bit question ଗଲା। ସେକେଣ୍ଡ ବିଟ୍ କୋଶ୍ଚିନ୍ ଦେଖ, A intersection B। A intersection B। A intersection B, ମୁଁ କହିଥିଲି ଯେଉଁଟା କମନ୍ ଅଛି ସେଇଟାକୁ ଲେଖିଦେବ। 4, 5, 4, 5, 4 and 5। ତାପରେ ଆମେ ଭେନ୍ ଡାଇଗ୍ରାମରେ ଦେଖିବା କେଉଁଟା ଏ ଇଣ୍ଟରସେକ୍ସନ୍ ବି। ଦେଖ, ଭେନ୍ ଡାଇ ଏଇ ଜାଗାଟା ହେଉଛି ଏ ଇଣ୍ଟରସେକ୍ସନ୍। କେବଳ ଯେତିକ ଗାର ମୁଁ ପକେଇଲି, ଏଇ ଜାଗାଟା ହେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ଫୋର୍ ଆଉ ଫାଇଭ୍ ଏଠି ମୁଁ ଲେଖିଦେଲି ତାଲିକା ପଦ୍ଧତିରେ ତାକୁ। ଏବେ ଦେଖ, ବିଟ୍ ଥ୍ରୀ କୋଶ୍ଚିନ୍ଟା ସେ କହିଛି A union B। A union B, ଦେଖ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ୟୁନିୟନ୍ ବି କେତେ ହେବ ନା ସମସ୍ତ ଏଲିମେଣ୍ଟ ଗୁଡ଼ାକୁ ଲେଖିଦେବା। 1, 2, 3, 4, 5, 6 ଆଉ 7। ଏ ୟୁନିୟନ୍ ବି, ତାକୁ ଭେନ୍ ଡାଇଗ୍ରାମରେ ଦେଖିବା। ଏ ୟୁନିୟନ୍ ବି କେଉଁଟା? ଦେଖ, ଭେନ୍ ଡାଇଗ୍ରାମରେ ମୁଁ ଦେଖାଇ ଦେଉଛି। ପୁରା ଏଇ ସେଟ୍ଟା, ଏକ, ଦୁଇ, ତିନି, ପୁରା ଏମିତି, ଏଇଟା ହେଉଛି ଏ ୟୁନିୟନ୍ ବି। ବୁଝିପାରିଲ ଏ ୟୁନିୟନ୍ ବି କେଉଁଟା? ତାପରେ ଆମେ ବିଟ୍ ଫୋର୍ କୋଶ୍ଚିନ୍କୁ ଯିବା। ସେ କହିଥିବ A minus B। A minus B, ଆଗେ ମୁଁ ତାଲିକା ପଦ୍ଧତିରେ ତାକୁ ଲେଖିଦେଉଛି। A minus B। A minus B ମାନେ ବିର ସମସ୍ତ ଏଲିମେଣ୍ଟକୁ ଫେଡ଼ିଦେବା। ବିର ଯେତେ ବି ଏଲିମେଣ୍ଟ ଏ ସେଟ୍ରେ ଥିବ, ତାକୁ ଫେଡ଼ିଦେବା। ବାକି ଯାହା ରହିଲା, ତାକୁ ଲେଖିଦେବା। ଦେଖ, ବିର ଏଲିମେଣ୍ଟ କ'ଣ? ଫୋର୍, ଫାଇଭ୍। ତାକୁ ଫେଡ଼ିଦେବା। ଫେଡ଼ିଦେଲେ ୱାନ୍, ଥ୍ରୀ ରହିଲା। ୱାନ୍ ଆଉ ଥ୍ରୀ, ବୁଝିପାରିଲ? କେବଳ ଏରେ ଥିବ। ତାକୁ ଏବେ ଭେନ୍ ଡାଇଗ୍ରାମରେ ଦେଖିବା, କେଉଁ ଜାଗାଟା ହେଉଛି ଏ ମାଇନସ୍ ବି ଜାଣିବାର ଅଛି। ଦେଖ, ଏ ମାଇନସ୍ ବି ହେଉଛି ଏଇ ଜାଗାଟା ତ, କେବଳ ଏଇ ଜାଗାଟା, ୱାନ୍ ଆଉ ଥ୍ରୀ। ଏ କମନ୍ ଜାଗାଟା ବି ହେବନି, କେବଳ ଏରେ। ଠିକ୍ ଅଛି। ବିଟ୍ ଫାଇଭ୍ କୋଶ୍ଚିନ୍କୁ ଦେଖିବା। B minus A। B minus A ମାନେ ଯେମିତି ଏ ମାଇନସ୍ ବି ହେଉଛି କେବଳ ଏ, ସେମିତି ବି ମାଇନସ୍ ଏ ହେଉଛି କେବଳ ବି। ଦେଖ, ବିରେ, କେବଳ ବିରେ କେଉଁଟା ଅଛି? ଯେଉଁଟା କମନ୍ ଅଛି, ତାକୁ ଫେଡ଼ିଦେବା। ଫୋର୍, ଫାଇଭ୍ ଏରେ ଅଛି, ଫୋର୍, ଫାଇଭ୍। ତେଣୁକରି ଏଇଟାକୁ ମାଇନସ୍ କରିଦେବା। ୱାନ୍, ଥ୍ରୀ ତ ଏରେ ଅଛି, ବିରେ ନାହିଁ, ତେଣୁକରି ଆମର ଲେନଦେନ ନାହିଁ। ଏଠି ଫୋର୍, ଫାଇଭ୍ ଅଛି। ଏ ଫୋର୍, ଫାଇଭ୍ଟାକୁ ମାଇନସ୍ କରିଦେବା। ବାକି ଯାହା ରହିଲା, ସେଇଟା ହେଉଛି କେବଳ ବି। ଦେଖ, ଟୁ, ସିକ୍ସ, ସିକ୍ସ, ସେଭେନ୍, ଏଇଟା ହେଉଛି ବି ମାଇନସ୍ ଏ। ତାକୁ ଭେନ୍ ଡାଇଗ୍ରାମରେ ଦେଖିଲେ କେଉଁ ଜାଗାଟା ହେବ? ଦେଖ, ଭେନ୍ ଡାଇଗ୍ରାମରେ ଦେଖିବା ଏବେ। ଭେନ୍ ଡାଇଗ୍ରାମରେ ଦେଖିଲେ ଏଇ ଜାଗାଟା ହେଉଛି ବି ମାଇନସ୍ ଏ। ଠିକ୍। ତାପରେ ଆମେ ଦେଖିବା, 9 ନମ୍ବରର ସମସ୍ତ ବିଟ୍ କୋଶ୍ଚିନ୍ ଆମେ ଏଠି କରିଦେଲେ। ଏବେ ଆମେ ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍। ମୁଁ ଏଇଟା ଲିଭେଇ ଦେଉଛି। ଯଦି ଯେଉଁଠି ଲେଖିବାର ଅଛି, ଭିଡ଼ିଓକୁ ଟିକେ ବ୍ୟାକ୍ କରିକି, ପଜ୍ କରିକି ଦେଖିଦେବ, ନହେଲେ ଭିଡ଼ିଓକୁ ଆଉ ଥରେ ପ୍ଲେ କରିଦେବ ଫାଷ୍ଟରୁ। ନିଶ୍ଚିତ ଭାବରେ ବୁଝିପାରିବ। ବହୁତ ସହଜ, ସେଟ୍ ଚାପ୍ଟର ବହୁତ ସହଜ। ଖାଲି ବେସିକ୍ କନସେପ୍ଟ କ୍ଲିଅର୍ ହେଲେ, ଦୁଇ ତିନିଟା ବେସିକ୍ କନସେପ୍ଟ ଅଛି, ତାକୁ କ୍ଲିଅର୍ କରିଦେଲେ ତୁମେ ଆରାମସେ ଅନୁଶୀଳନଟା କରିଦେଇପାରିବ। ଦେଖ, ଏବେ 10 ନମ୍ବର କୋଶ୍ଚିନ୍ଟାକୁ ଦେଖିବା। କ'ଣ? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଇ ଯେଉଁ ଭେନ୍ ଡାଇଗ୍ରାମଟା ଦେଇଛି, ତାକୁ ଦେଖିକି ଆମେ ଏଇ ଯେଉଁ ବିଟ୍ କୋଶ୍ଚିନ୍ ଗୁଡ଼ା କରିବା। ସେ ଫାଷ୍ଟ ବିଟ୍ କୋଶ୍ଚିନ୍ କହିଛି, ଏଇ ଯେଉଁ ଭେନ୍ ଡାଇଗ୍ରାମରେ ସେଟ୍ ଏ ଓ ସେଟ୍ ବି ସେଟ୍ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ କିଏ ହେବ ଏଠି? ଦେଖ, ସେଟ୍ ଏ ଭିତରେ ସେଟ୍ ବି ଅଛି, ତେଣୁକରି ବି ସେଟ୍ର ସମସ୍ତ ଏଲିମେଣ୍ଟ ବି ଏ ସେଟ୍ରେ ଯିବ। ତେଣୁକରି ସେଟ୍ ଏ କ'ଣ ହେବ ନା 1, 2, 3, 4, 5, 6 ଆଉ 7। ଆଉ ବି ସେଟ୍ କ'ଣ ହେବ? ବି ସେଟ୍ ହେବ 3, 4, 5 ହେଇଗଲା। A intersection B, second bit question। A intersection B, A intersection B କ'ଣ? ଯେଉଁଟା କମନ୍ ଥିବ। ମୁଁ କହିଛି କ'ଣ କମନ୍ ଅଛି? 3, 4, 5। 3, 4, 5 ଏରେ ଅଛି, ବିରେ ଅଛି, ତେଣୁକରି ଏଇଟା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ବି କ'ଣ ହେବ? 3, 4, 5। ତାକୁ ଆମେ ଏଇ ଯେଉଁ ଭେନ୍ ଡାଇଗ୍ରାମ୍ ଦେଇ ସେଥିରେ ଦେଖିଦେବା କେଉଁଟା ହେବ 3, 4, 5। ଦେଖ, ଇଣ୍ଟରସେକ୍ସନ୍ ମାନେ ଏ ସେଟ୍ରେ ଅଛି ବି 3, 4, 5, ବି ସେଟ୍ରେ ବି ଅଛି 3, 4, 5। ତେଣୁକରି ଇଣ୍ଟରସେକ୍ସନ୍ କେଉଁଟା? ଏଇ ଜାଗାଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାପରେ ବିଟ୍ 3 କୋଶ୍ଚିନ୍କୁ ଦେଖିବା। ବିଟ୍ 3 କୋଶ୍ଚିନ୍ ଅଛି, ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। A union B, A union B କ'ଣ ନା ଟୋଟାଲ୍ ଏ ସେଟ୍ଟାକୁ ଲେଖିଦେବ। ଏ ସେଟ୍ଟା କ'ଣ? ଏ ୟୁନିୟନ୍ ବି ସଂଯୋଗ। ଏ ୟୁନିୟନ୍ ବି ମାନେ ସଂଯୋଗ, ଯେଉଁ ପଢ଼ିଥିଲେ ବେସିକ୍ କନସେପ୍ଟରେ। ଦେଖ, 1, 2, 3, 4, 5, 6, 7, ଏଇଟା ହେଉଛି ଏ ୟୁନିୟନ୍ ବି। ତାକୁ ଭେନ୍ ଡାଇଗ୍ରାମରେ ଦେଖିଲେ କେମିତି ହେବ ନା ଏମିତି ପୁରା ସବୁ ହେଉଛି ଏ ୟୁନିୟନ୍ ବି। ଠିକ୍ ଅଛି, I V କୋଶ୍ଚିନ୍ଟାକୁ ଦେଖିବା। I ଭିରେ କ'ଣ ଅଛି? ଏ ୟୁନିୟନ୍ ଫାଇ ସେଟ୍। ଦେଖ, ଏ ସେଟ୍ କହୁଛି 1, 2, 3, 4, 5, 6, 7 ଆଉ ଗୋଟେ ଫାଇ, ତାକୁ ୟୁନିୟନ୍ କରା, ଏ ସଂଯୋଗ ଫାଇ ସେଟ୍। ତାହେଲେ ଫାଇ ସେଟ୍ ସହିତ ସଂଯୋଗ ହେଲେ କ'ଣ ହେବ? ସେଇ ଏ ସେଟ୍ଟି ରହିବ। ଏ ୟୁନିୟନ୍ ଫାଇ ମାନେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ସହିତକୁ ଯୋଡ଼ି ଦେଲେ ଏ ସେଟ୍ର ଆଗ ଏଲିମେଣ୍ଟ ଲେଖିବା, ତାପରେ ଫାଇ ସେଟ୍ର ଏଲିମେଣ୍ଟ ଲେଖିବା। ଫାଇ ସେଟ୍ର ତ କିଛି ଏଲିମେଣ୍ଟ ନାହିଁ, ତେଣୁକରି 1, 2, 3, 4, 5, 6, 7, ଏଇଟା ହେବ ଏ ୟୁନିୟନ୍ ଫାଇ। ତାର ବିଟ୍ 5 କ୍ୱେଶ୍ଚିନ୍ ଦେଖିବା। A intersection B, A intersection B ନା, ସରି, A intersection phi। A intersection ଫାଇକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଏ ଇଣ୍ଟରସେକ୍ସନ୍ ଫାଇ ମାନେ ଯେଉଁଟା କମନ୍ ଥିବ। ଦେଖ, ଫାଇରେ କ'ଣ କମନ୍ ଅଛି? ଶୂନ୍ୟ ସେଟ୍। ସେମିତି ଏରେ ବି ଗୋଟେ ଶୂନ୍ୟ ସେଟ୍ ଥିବ। ଯଦି ଏମିତି ଭାବିବା, ତାହେଲେ ମାନେ ଫାଇ କମନ୍ କିଏ ଅଛି? କେବଳ ଫାଇ ସେଟ୍। ଲେଖିଦେବା ଫାଇ ସେଟ୍। କିନ୍ତୁ ଆକ୍ଚୁଆଲି ଏ ସେଟ୍ରେ ଦେଖ, 1, 2, 3, 4, 5, 6, 7 ଅଛି। ବି ତାପରେ ଯେଉଁ ଫାଇ ସେଟ୍ରେ କିଛି ନାହିଁ, ତେଣୁକରି ସେମାନେ ଟୋଟାଲ୍ କୌଣସି ଏଲିମେଣ୍ଟ କମନ୍ ନାହିଁ, ତେଣୁକରି ଫାଇ ସେଟ୍ ହେବ। ଦୁଇଟାଙ୍କ ଏଲିମେଣ୍ଟରେ ଯଦି କିଛି କମନ୍ ନାହିଁ, ତେଣୁକରି ସେ କ'ଣ ହେବ? ଫାଇ ସେଟ୍ ହେବ। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ। ମୁଁ ଏବେ 10 ନମ୍ବର କ୍ୱେଶ୍ଚିନ୍କୁ ଲିଭେଇ ଦେଉଛି। ତାପରେ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚିନ୍ରେ ସମୁଦାୟ ତିନିଟା ବିଟ୍ ଅଛି। ତାକୁ ସାରିଦେଲେ ଆମର ଏଠି ଅଷ୍ଟମ କ୍ଲାସ୍ର ସେଟ୍ ବିଷୟଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେବ। ଦେଖ, 11 ନମ୍ବର, 11 ନମ୍ବରରେ ସେ ଦେଇଦେଇଛି ଗୋଟେ ସେଟ୍। ଏ ସେଟ୍ ସମାନ ଏ ବି ସି ଡି, ଆଉ ବି ସେଟ୍ ବି ଦେଇଦେଇଛି ସି ଡି ଇ ଏଫ୍ ହେଇଗଲା। ତାପରେ ସେ କହିଛି A minus B, A minus B କେତେ ହେବ ବାହାର କର। ଏ ମାଇନସ୍ ବି ମାନେ କ'ଣ? କେବଳ ଏରେ ଥିବ। ତାମାନେ ସିଟା ଦେଖ, ଏରେ ଅଛି, ବିରେ ଅଛି, ଡିଟା ଏରେ ଅଛି, ବିରେ ଅଛି। ତେଣୁକରି ଏ ମାଇନସ୍ ବି କେବଳ ହେବ ଏ ଆଉ ବି, କେବଳ ଏରେ ଥିବ। କେବଳ ଏରେ କ'ଣ ଅଛି? କେବଳ ଏ ବି ଅଛି। ତାପରେ ସେ କହିଛି ବି ମାଇନସ୍ ଏ ବି ବାହାର କର। ବି ମାଇନସ୍ ଏ ମାନେ କେବଳ ବିରେ ଥିବ। ତ ସି ଡି ବିରେ ଅଛି, ଏରେ ଅଛି, ତେଣୁକରି ଏ ଦୁଇଟାଙ୍କ ନିଆ ହେବନି। କେବଳ ବି ମାଇନସ୍, କେବଳ ବିରେ କେଉଁଟା ଅଛି? ଇ ଆଉ ଏଫ୍ ହେଲା। ଏବେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ କ'ଣ ଅଛି? ଏ ମାଇନସ୍ ବି। ସେ କହିଛି A minus B union B minus A। ଏଇଟା ତ ବହୁତ ସହଜ ହେଇଗଲା ଆମକୁ। ଦେଖ, ଏ ମାଇନସ୍ ବିଟି ଆମେ ବାହାର କଲେ ଏ କ'ଣ ବାହାରିଛି? ଏ ବି। ଆଉ ବି ମାଇନସ୍ ଏ ବାହାରିଲା ଇ ଏଫ୍। ତାମାନେ ଦୁଇଟାଙ୍କର ସଂଯୋଗରେ କେଉଁ ସେଟ୍ ହେବ? ଏ ବି ଇ ଆଉ ଏଫ୍। ତାପରେ 3 ନମ୍ବର ବିଟ୍ କହିଛି କହିଛି A minus B intersection B minus A। ଦେଖ, ଏ ସେଟ୍ ହେଲା A B, B minus A set ହେଲା E F, sorry, A minus B set ହେଲା ଏ ଆଉ ବି, ବି ମାଇନସ୍ ଏ ହେଲା ଇ ଆଉ ଏଫ୍। ଏ ଦୁଇଟାଙ୍କ ସେଟ୍ରେ କିଛି କମନ୍ ଅଛି କି? କିଛି କମନ୍ ନାହିଁ। ତେଣୁକରି ଏଟା କ'ଣ ହେବ? ଶୂନ୍ୟ ସେଟ୍ ହେବ ବା ଫାଇ ସେଟ୍ ହେବ। ବୁଝିପାରିଲ? ଆ ଭିତରେ ଆମର ଅନୁଶୀଳନର 9 ନମ୍ବର, 10 ନମ୍ବର, 11 ନମ୍ବର କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ଆଉ ଏଥି ସହିତ ସେଟ୍ ଚାପ୍ଟର ମଧ୍ୟ କମ୍ପ୍ଲିଟ୍ ହେଲା। ମୁଁ ସମସ୍ତ ଭିଡ଼ିଓକୁ ପ୍ଲେଲିଷ୍ଟରେ serial wise part 1, part 2, part 3 ଏମିତି କରିକିରି ଆଠଟି ପାର୍ଟରେ ପୁରା ଅନୁଶୀଳନୀକୁ କମ୍ପ୍ଲିଟ୍ କରିଛି। ତୁମେ ପ୍ରଥମ ପାର୍ଟରୁ ଭଲ ଭାବରେ ଭିଡ଼ିଓକୁ ଦେଖ। ନିଶ୍ଚିତ ଭାବରେ ଏ ଚାପ୍ଟରଟି ତୁମେ ବୁଝିପାରିବ। ଯଦି ବୁଝି ନ ହେଉଛି କିମ୍ବା ଅଧା ବୁଝି ହେଉଛି, ଆଉ ଥରେ ଭିଡ଼ିଓଟିକୁ ଦେଖ। ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିବ। ଆଉ ଖାଲି ଭିଡ଼ିଓ ଦେଖିବ ନାହିଁ, ତାକୁ ନିଜ କପିରେ ପ୍ରାକ୍ଟିସ୍ କରିବ। ଯଦି ବି କିଛି ବୁଝି ହେଉନି, କେବଳ ଭିଡ଼ିଓ ଦେଖିକି ପ୍ରତ୍ୟେକ କୋଶ୍ଚିନ୍କୁ କପିରେ ଲେଖ। ଦେଖିବ, ଭିଡ଼ିଓ ଶେଷ ବେଳକୁ ତୁମେ ଆଠଟି ଭିଡ଼ିଓ ଦେଖି ସାରିଲା ପରେ ତୁମ ସେଟ୍ ଚାପ୍ଟର ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରୁ ପରବର୍ତ୍ତୀ ବିଷୟ ଉପରେ ଆମେ ଭିଡ଼ିଓ କରିବା। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।